ଶେଷ ହେଲା ଚଳିତ ବର୍ଷ ବିଧାନସଭାର ଶୀତକାଳୀନ ଅଧିବେଶନ। ମମିତା ମେହର ପ୍ରସଙ୍ଗ ନେଇ ଗୋଟିଏ ଦିନ ବି ଚାଲିପାରିଲାନି ଗୃହ। କଂଗ୍ରେସ ଓ ବିଜେପି ବିଧାୟକ ଗୃହରେ ହୋହାଲ୍ଲା କରିଥିଲେ, ଯାହାଫଳରେ ଗୋଟିଏ ଦିନ ବି ପ୍ରଶ୍ନକାଳ ଚାଲିପାରିନଥିବା ବେଳେ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରିନାହିଁ। ପ୍ରବଳ ହଟ୍ଟଗୋଳ ଭିତରେ ଆଜି ବିଧାନସଭାରେ ପାରିତ ହୋଇଛି ବ୍ୟୟ ମଞ୍ଜୁରୀ ବିଲ୍। 19,833 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।